ମୁଁ ଏବେ ଗାଁରେ ଅଛି। ଆମ ଘର ଗାଡ଼ି ପୂଜା ହେବ ଏବେ, ଆଜି ବିଶ୍ୱକର୍ମା ପୂଜା। ଗାଡ଼ି ସବୁ ଧୁଆ ହେଇକି ରେଡ଼ି ହେଇସାରିଲାଣି, ମୁଁ ଦେଖାଉଛି ଆମ ଘର ସବୁ ଗାଡ଼ି ଆଉ ମନ୍ଦିର କେମିତି ଏବେ ପୂଜା ଚାଲିଛି, ତାପରେ ଗାଡ଼ି ପୂଜା ହେବ ଦେଖାଉଛି। ଏଇଟା ଆମ ଘର, ବୋଲେରୋ ଧୁଆ ହେଇସାରିଛି। ଆମ ବାଇକ୍, ବାବାଙ୍କ ବାଇକ୍, ମୋ ବାଇକ୍, ଗୁଲୁ ବାଇକ୍, କାର୍, ଆମ ଘର ଏତିକି। ତାପରେ ଏଇଟା ସିଟୁ ଘର, ସିଟୁ କାର୍, ଏ ବି ଧୁଆ ହେଇଯାଇଛି ରେଡ଼ି ପୁରା ପୂଜା ହେବା ପାଇଁ। ଏଠି ବଡ଼ଦାଦା ସାନଦାଦା ବାଇକ୍ ସ୍କୁଟି ରେଡ଼ି ପୁରା, କାର୍ ବି ରେଡ଼ି ତାଙ୍କର। ଆହୁରି ସାଇକେଲ ମିତ୍ର ହାଟି ଧୁଆ ଚାଲିଛି, ବଡ଼ଦାଦା ଧୋଉଛନ୍ତି। ନେଉଛନ୍ତି ବାପାଙ୍କ ବ୍ଲଗ୍ ଚାଲିଛି। ଦେଖିବା ଭିତରେ ମନ୍ଦିର ପୂଜା ଚାଲିଛି। ଏଇଟା ଗୁନୁ, ଟିକେ ହାଇ କରିଦେ। ଏ ନନାଙ୍କ ସ୍କୁଟି, ବୁବୁ ନନାଙ୍କ ସ୍କୁଟି। ଏଠି ମିଲୁ ଭାଇଙ୍କ କାର୍ ଧୁଆ ହେଇକି ରେଡ଼ି ଅଛି, ପୂଜା ହେବ। ଏଇଟା ଗୁନୁର ବାଇକ୍, ଗୁନୁ ବାଇକ୍ ବି ଧୁଆ ହେଇକି ରେଡ଼ି ଅଛି। ଆମ ମନ୍ଦିରରେ ପୂଜା ଚାଲିଛି, ମଙ୍ଗଳା ମନ୍ଦିରର। ଆଉ କିଛି ସମୟ ପରେ ଆମ ଗାଡ଼ି ସବୁ ପୂଜା ହେଇଯିବ ଗୁନୁ। ହଁ, ଏଇଠି ଏଇଠି ଆଉ ଦୁଇଟା ଆମର ଭାଇ ଅଛନ୍ତି, ନିତ ଆଉ ସାଇ। ସାଇ ସାଇ ଆଉ ନିତ, ଆସିନି ଆସ। ଆଜ୍ଞା କୁହ, ସେଇଠି ଥାଉ, ସେଇଠି ଥାଉ, ଏବେ ଆସନି ଏତେ। ଧରନେ ଧରନେ ଧରନେ, ଯା ତାକୁ ନେଇଯା ସିଆଡ଼େ। ଆହୁରି ଦୁଇଟା ରହିଗଲା, ମିତ୍ର ସାଇକେଲ ଧୁଆ ହେଇକି ଆସିଲା ନା। ବାବା ଗାଡ଼ି ପୁଛୁଛନ୍ତି ବୋଲେରୋଟାକୁ। ଶିଳ୍ପୀ ପାଦ୍ୟ ଜଳଙ୍ଗମ ସ୍ୱାହା ଗନ୍ଧଙ୍ଗ ନମଃ ଭାରତୀ ପୁଷ୍ପଙ୍ଗ ନମଃ ମଲ୍ୟାର୍ଥୀ ପୁଷ୍ପଙ୍ଗ ନମଃ ସଭାଭରଣାର୍ଥୀ ଗନ୍ଧାକ୍ଷତ ପୁଷ୍ପଙ୍ଗ ସମର୍ପୟାମି କ୍ଷୀରଧ ତନ୍ମୁଦୟା ତ୍ୱେଷେ ସ୍ୱତିମଣି ବିଳାସସ୍ତ୍ରୈ କୋଟିମତି ଗାନଂ ମଳହା ତୃପ୍ତା ସମସ୍ତଂ ସ୍ଫଟିକମଣି ନିଭ ଭକ୍ତିକେ ମଣ୍ଡିତାଙ୍ଗଣେ ଶ୍ରୀଭୈରଂଗ୍ରଭ୍ୟୈରଦଭ୍ୟୈରୁପରି ପରିଚିତେ ମୁକ୍ତପିହୁ ସମରସ୍ୱୈ ରାନନଂ ନିରଂ ପୁରୟାଦରିରୈନ ଗଦାକମ୍ବୁକପାଣିମୁକୁନ୍ଦୌରା ନବାମତି ବିଳାସଭୂଷଣ ଚନ୍ଦ୍ର ସଂସ୍ଥ
मुंचं त्वां सह ओं मुंचं त्वां सह नो ये दीदी छपे रे हम्म कंप्लीट गाड़ी पे जा लेम्बू चपा हब आओ फटी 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 हम्म